ବୌଦ୍ଧ ଜିଲ୍ଲାକୁ ବଦନାମ କରୁଛି ଓଡ଼ିଶା ପୋଲିସ। ଗଞ୍ଜେଇ ପ୍ରେମରେ ଖାକି, ଗଞ୍ଜେଇ ଚାଷୀଙ୍କୁ ସୁରକ୍ଷା ଦେବା ସହ ନଷ୍ଟ ନ କରିବା ପାଇଁ ଠିକା ନେଇଛି କି ଓଡ଼ିଶା ପୋଲିସ? ବୌଦ୍ଧ ଜିଲ୍ଲା ନିଜ କଳା ସଂସ୍କୃତି ନେଇ ଯେତିକି ସୁନାମ ଅର୍ଜନ କରିଛି ସେତିକି ଗଞ୍ଜେଇ ଚାଷକୁ ନେଇ ବଦନାମ। ଧାନ ଚାଷ ପରେ ଗଞ୍ଜେଇ ଚାଷକୁ ମାଫିଆମାନେ ମୁଖ୍ୟ ଚାଷ ଭାବେ ଧରି ନେଲେଣି। ଆଉ ଏହି ଚାଷ କରିବାରେ ସହାୟତା କରୁଛି ଓଡ଼ିଶା ପୋଲିସ, ବନ ବିଭାଗ ଓ ଅବକାରୀ ବିଭାଗର ବଡ଼ ବଡ଼ ବାବୁମାନେ, ଯାହା ଏବେ ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ଗତକାଲି ବୌଦ୍ଧ ଥାନା ବଗିଆପଡ଼ା ଫାଣ୍ଡି କ୍ୱାର୍ଟରରୁ ଜଣେ ପାୱାରଫୁଲ ତଥା ଡିଭିଏଫ୍ ପୋଲିସ କନଷ୍ଟେବଳ ହରିଶ୍ଚନ୍ଦ୍ର ସାହୁ, ଯିଏକି ସିଧାସଳଖ ଏସ୍ପିଙ୍କ କଣ୍ଟ୍ରୋଲରେ କାର୍ଯ୍ୟ କରିଥାନ୍ତି, ତାଙ୍କୁ ଗିରଫ କରିଛି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ସର୍ବପ୍ରଥମେ ମୁଁ କହିବି ଯେ ବୌଦ୍ଧ ଜିଲ୍ଲାକୁ ବଦନାମ କରୁଛି ଏଠିର ଥିବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ବିଭାଗ, ଯେଉଁମାନେ ରକ୍ଷକ ଭକ୍ଷକ ହେଉଛନ୍ତି। ଗତକାଲି ଜଣେ କନେଷ୍ଟବଳଙ୍କ ହାତରୁ, ଡିଭିଏଫ୍ରେ ଥିବା କନେଷ୍ଟବଳଙ୍କୁ ବନ୍ଧୁକ ସହ 6 ଲକ୍ଷ ଟଙ୍କା ଭିଜିଲାନ୍ସ ରେଡ୍ କଲେ। ଗଞ୍ଜେଇ ଚାଷ ଆପଣମାନେ ଦେଖିଥିବେ, ଗଞ୍ଜେଇ ଚାଷ ପୂର୍ବରୁ କୋଟିଏ ଗଛ କାଟିଲୁ ବୋଲି କହିଲେ, ଯଦି କୋଟିଏ ଗଛ କାଟିଲେ ଗଞ୍ଜେଇ ଆସିଲା କେଉଁଠୁ? ଏ ଜିଲ୍ଲାକୁ ବଦନାମ କରୁଥିବାରୁ ଏଠାର ଯେଉଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ମାନେ କର୍ତ୍ତୃତ୍ୱ ନାହିଁ, ସେ କେବଳ ଏଠି ମାସିକ ବଟି ନେଇ ଏ ଯେଉଁ କାର୍ଯ୍ୟକ୍ରମ କରୁଥିବାର ପ୍ରମାଣ ହୋଇଯାଉଛି। ଏହି ପୋଲିସ କନଷ୍ଟେବଳ ଗଞ୍ଜେଇ ଚାଷକୁ ସୁରକ୍ଷା ସହ ଗଞ୍ଜେଇ ଚାଷ ନଷ୍ଟ ନ କରିବା ପାଇଁ ଗଞ୍ଜେଇ ମାଫିଆଙ୍କଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଏବଂ ବୌଦ୍ଧ ଭିଜିଲାନ୍ସ ଟିମ୍ ଗିରଫ କରିଥିବା କୁହାଯାଉଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ଏତେ ବଡ଼ ଆମାଉଣ୍ଟ ଟଙ୍କା ନେଇଥିବା ବେଳେ ପୋଲିସର ବଡ଼ ବଡ଼ ବାବୁଙ୍କ ହାତ ଥିବା ନେଇ ଜିଲ୍ଲାରେ ଚର୍ଚ୍ଚା ପରିସରକୁ ଆସିଛି। ବର୍ତ୍ତମାନ ତ ଆମେ ଆଜି ମାନେ କାଲି ଯାଇକି ଜାଣିଲୁ ଯେ ଏଥିରେ ଗୃହ ବିଭାଗ ୟା ଭିତରେ ସଂଶ୍ଲିଷ୍ଟ ଅଛି ବୋଲି। କାଲି ଯେତେବେଳେ ଭିଜିଲାନ୍ସ ତାଙ୍କୁ ଯାଇକି ରେଡ୍ କଲା ସେ ସାହୁଙ୍କୁ, ଏବଂ ସେଠୁ ଜଣାପଡ଼ିଲା ଯେ ଭିଜିଲାନ୍ସ ଧରିଲା ପରେ ଜଣାପଡ଼ିଲା ଯେ ନାଇଁ, ଗୃହ ବିଭାଗର ଏଥିରେ ସମ୍ପୂର୍ଣ୍ଣ ଭାବରେ ହାତ ରହିଛି ବୋଲିକି ଯାହା ସୂଚନା କାଲି ମିଳିଛି। ଜିଲ୍ଲାରେ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରତିଦିନ ଏତେ ମାତ୍ରାରେ ଗଞ୍ଜେଇ ଆସୁଛି କେଉଁଠୁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ ମିଳିତ ଭାବେ ଚାଷ ନଷ୍ଟ କରିବା ସହ ଗଞ୍ଜେଇ ଜବତ ମାମଲାରେ ଅନେକ ମାଫିଆ ଗିରଫ ହୋଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟାପକ ଗଞ୍ଜେଇ ଚାଷ ପାଇଁ ସାରା ଭାରତ ବର୍ଷରେ ବଦନାମ ହେଉଛି ଏବଂ ଏ ଜିଲ୍ଲାର ନାମ ଅନ୍ୟ ଜାଗାରେ କଳୁଷିତ ଭାବରେ ଅଙ୍କିତ ହେଉଛି। ତେଣୁ ଆମେ ଜିଲ୍ଲାର ଅଧିବାସୀ ହିସାବରେ ଆମେ ତାକୁ ଅସ୍ୱୀକାର କରୁଛୁ। ତେଣୁ ଆମେ କହୁଛୁ ଯେ ଏଇ ଜିଲ୍ଲାରେ ଯେଉଁ ଗଞ୍ଜେଇ ଚାଷ ଚାଲିଛି, ଏଇ ଜିଲ୍ଲାର ପୋଲିସ ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜଙ୍ଗଲ ବିଭାଗ ଏଥିରେ ସମ୍ପୃକ୍ତି ରହିଛି। କିଛି ଦିନ ତଳେ କଣ୍ଟାମାଲ ଅଞ୍ଚଳରେ ଜଣେ ଗଞ୍ଜେଇ ମାଫିଆଙ୍କଠାରୁ 15 ଲକ୍ଷ ଟଙ୍କା ସମ୍ପୃକ୍ତ କନଷ୍ଟେବଳ ଆଣିଥିବା ବେଳେ ବଡ଼ ବଡ଼ ବାବୁମାନଙ୍କ ମଧ୍ୟରେ ଭାଗବଣ୍ଟା ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ବାଡ଼ ଯଦି ଫସଲ ଖାଇବ, ଫସଲକୁ କିଏ ସୁରକ୍ଷା ଦେବ? ଖାଲି ପୋଲିସର ସମ୍ପୃକ୍ତି ନାହିଁ, ବନ ବିଭାଗ ଓ ଅବକାରୀ ବିଭାଗର ମଧ୍ୟ ସମ୍ପୃକ୍ତି ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆମର ଗୋଟିଏ ପଲିସି ଅଛି, ଷ୍ଟ୍ରିକ୍ଟ ପଲିସି, ଜିରୋ ଟଲରେନ୍ସ ଟୁୱାର୍ଡ଼ସ କ୍ୟାନାବିସ୍, ଜିରୋ ଟଲରେନ୍ସ ଟୁୱାର୍ଡ଼ସ ନାର୍କୋଟିକ୍ସ। ତ ଯିଏ ବି ଇନଭଲ୍ଭ ଏଇ ଇଲିସିଟ୍ ବିଜନେସ୍ରେ ରହିବେ, ସେ ୱିଲ୍ ବି ଦୋଜ୍ ପିପଲ୍ ୱିଲ୍ ବି ଡେଲ୍ଟ ୱିଥ୍ ଷ୍ଟ୍ରଙ୍ଗ ଷ୍ଟ୍ରିକ୍ଟଲି ଆଜ୍ ପର୍ ଦ ରୁଲ୍ସ ଆଣ୍ଡ ଦ ନର୍ମସ୍। ଜିଲ୍ଲାରେ ଏବେ ଭିଜିଲାନ୍ସ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି। ପୋଲିସ ଓ ଅନ୍ୟ ଅଧିକାରୀମାନେ ଦୁର୍ନୀତି ନିବାରଣ ପାଇଁ ଶପଥ ପାଠ କରୁଛନ୍ତି, ହେଲେ ବାସ୍ତବରେ ତାହା କାର୍ଯ୍ୟରେ ଲାଗୁନି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।